ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଆପଣ ପାଇଁ ନେଇ ଆସିଛି ଅଳତା। ଅଳତା ମାନେ ଆପଣମାନେ ଜାଣିଥିବେ, ଗୋଟେ ଅଳତା ଗୋଟେ ସଧବା ନାରୀ କି ବାହାବା ସ୍ତ୍ରୀ ହଉ, ଫଙ୍କସନ୍ ହଉ, ଆମର ଓଡ଼ିଶୀ ନାଚରେ ହଉ, ସବୁଥିରେ ଅଳତା ହିଁ ବହୁତ ଗୋଟେ ଏଇଟା ଶୁଭର ପ୍ରତୀକ ଆଉ ବହୁତ ସୁନ୍ଦର ବି ଲାଗେ। ତ ମୁଁ ଆଜି ଏବେ ତ ରଜ ଆସୁଛି, ଆପଣମାନଙ୍କ ପାଇଁ ଅଳତାର କିଛି ଡିଜାଇନ୍ ଆଣିଛି, ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ରଜରେ ଲଗାନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ହଁ, ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ ଟିକେ ପ୍ରେସ୍ କରିଦେବେ, ଅଲ୍ ଅପ୍ସନ୍କୁ, କି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଆସିବ। ତ ଚାଲନ୍ତୁ ଦେଖନ୍ତୁ ସବୁ ଅଳତା ଡିଜାଇନ୍।